ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜିଠାରୁ ପୁଣି ବଢିବ ତାତି। ପାଖାପାଖି 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାର୍ଚ୍ଚ ଅଧାରୁ ଜାଳୁଥିଲା ଅଧାରୁ ଅଧିକ ଓଡ଼ିଶା। କାଳବୈଶାଖୀ ବର୍ଷା ଫଳରେ ତାତିରୁ ସାମାନ୍ୟ ରିହାତି ପାଇଥିଲେ। ହେଲେ ଏବେ ପୁଣି ସେହି ମୁଣ୍ଡଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିବ। କାରଣ ଆଜିଠୁ କମିବ ବର୍ଷାର ପ୍ରଭାବ। ଆଉ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ବର୍ଷା ସମ୍ଭାବନା ରହିଛି, କିନ୍ତୁ ସବୁ ଜିଲ୍ଲା ପାଇଁ ନୁହେଁ। ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ହେଲେ ଆସନ୍ତା କାଲିଠାରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିସହ ତାପମାତ୍ରା ବଢିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରା 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ସେହିଭଳି ରାତି ତାପମାତ୍ରା ମଧ୍ୟ ବୃଦ୍ଧି ଘଟିବ। କିଛି ଦିନର ଆଶ୍ୱସ୍ତି ପରେ ଗ୍ରୀଷ୍ମ ପ୍ରକୋପ ପୁଣି କଲବଲ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ଚିଟ୍ ଫଣ୍ଡ ଟଙ୍କା। ରାଜ୍ୟ ସରକାର କଲେ ବଡ ଘୋଷଣା। ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। ଏ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଯାଏଁ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। ସାତଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ସରକାରୀ ନିଯୁକ୍ତି ଲାଗି କେନ୍ଦ୍ର ସରକାର ଏକକ ନିଯୁକ୍ତି ପୋର୍ଟାଲ ଆଣିବା ଯୋଜନା ରଖିଛନ୍ତି। ଏହା ଉପରେ ଏବେ କାମ ଆରମ୍ଭ ହୋଇଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। କାର୍ମିକ ଏବଂ ତାଲିମ ବିଭାଗ ସମୀକ୍ଷା ବେଳେ ଶ୍ରୀ ସିଂ କହିଛନ୍ତି ଯେ ଟେକ୍ନୋଲୋଜି ଭିତ୍ତିକ ସଂସ୍କାର ଏବଂ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି କେନ୍ଦ୍ର ସରକାର ପ୍ରତିବଦ୍ଧ। ଏକକ ନିଯୁକ୍ତି ପୋର୍ଟାଲ କାର୍ଯ୍ୟକ୍ଷମ ହେଲେ ଏହା ନିଯୁକ୍ତି ଆଶାୟୀଙ୍କ ସମୟ ଏବଂ ଶକ୍ତି ଅପଚୟକୁ ରୋକିବ। ଏବେ ନିଯୁକ୍ତି ପରୀକ୍ଷା 13ଟି ଭାଷାକୁ ସମ୍ପ୍ରସାରିତ ହୋଇଛି। ଏହାକୁ ସମ୍ବିଧାନର ଅଷ୍ଟମ ସୂଚୀ ଆଧାରରେ 22ଟି ଭାଷାକୁ ଶୀଘ୍ର ବୃଦ୍ଧି କରାଯିବ। ଏବେ ହାରାହାରି ନିଯୁକ୍ତି ସମୟ 15 ମାସରୁ 8 ମାସକୁ ହ୍ରାସ କରାଯାଇଛି। ଏହାକୁ ଆଗାମୀ ଦିନରେ ଆହୁରି ହ୍ରାସ କରାଯିବ ଯୋଜନା ରହିଛି ବୋଲି ଶ୍ରୀ ଜିତେନ୍ଦ୍ର ସିଂ ଉଲ୍ଲେଖ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା କାଲି ହେବ ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହୋଇଛନ୍ତି ଜଷ୍ଟିସ ହରିଶ ଟଣ୍ଡନ। ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ରାଜ୍ୟପାଳ। ସୂଚନା ଅନୁଯାୟୀ, ଏହି ଶପଥ ଉତ୍ସବ ହାଇକୋର୍ଟ ପରିସରରେ ପୂର୍ବାହ୍ନ 10ଟାରେ ହେବ। ଏହି ସମାରୋହରେ ଉପସ୍ଥିତ ରହିବେ ହାଇକୋର୍ଟର ସମସ୍ତ ବିଚାରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ବଢିବନି ବିଦ୍ୟୁତ ଦର। ଦର ଅପରିବର୍ତ୍ତିତ ରହିଥିବା ପ୍ରେସ ମିଟ୍ରେ ଓଇଆରସି ପକ୍ଷରୁ ଘୋଷଣା କରାଯାଇଛି। ସାଧାରଣ ଗ୍ରାହକଙ୍କ ପାଇଁ ଅପରିବର୍ତ୍ତିତ ରହିବ ବିଦ୍ୟୁତ ଦର। ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରାଯାଇଛି। 2 କିଲୋ ୱାଟ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରିଛି ନିଗମ। ଯେଉଁ 60 ଟଙ୍କା ରେଣ୍ଟ ଚାର୍ଜ ପଡୁଥିଲା, ଆଉ ପଡିବ ନାହିଁ। ସେହିଭଳି ଡିଜିଟାଲ ପେମେଣ୍ଟ 4% ରିହାତି ବଳବତ୍ତର ରହିଛି। ପ୍ରିପେଡ ବିଲ୍ ପେମେଣ୍ଟ କଲେ 4% ରିହାତି ମିଳିବ ବୋଲି ଘୋଷଣା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 13 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ 15ରୁ 26 ତାରିଖ ମଧ୍ୟରେ ଖାତା ଦେଖା ଚାଲିବ। ମୂଲ୍ୟାଙ୍କନର 10 ଦିନ ପୂର୍ବରୁ ପରୀକ୍ଷା ଖାତାକୁ କୋଡିଂ କରାଯିବ। ଆସନ୍ତା 27 ତାରିଖରେ ବିଜ୍ଞାନ ଓ 27 ତାରିଖରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ସରିବ। ଏହାପରେ ଉଭୟ ଅନଲାଇନ ଓ ଅଫଲାଇନରେ ଖାତା ଦେଖା ହେବ। କଳା ବିଭାଗର ଓଡ଼ିଆ ଓ ଇଂରାଜୀ ବିଷୟର ଖାତା ଦେଖା ବହୁ ବିଳମ୍ବ ହୋଇଥିବାରୁ ଚଳିତ ଥର ଏହାକୁ ଅନଲାଇନ ମୂଲ୍ୟାଙ୍କନ କରିବାକୁ ପଦକ୍ଷେପ ନିଆଯାଇଛି। ଚଳିତ ଥର 63ଟି ଅନଲାଇନ ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଥିବା ବେଳେ 77ଟି ଅଫଲାଇନ ଓ 57ଟି କୋଡିଂ ସେଣ୍ଟର କରାଯାଇଛି। ମୂଲ୍ୟାଙ୍କନ କେନ୍ଦ୍ରକୁ ହେଉଥିବା ଦୂରତା